ଦିନେ ଜଙ୍ଗଲ ଭିତରେ ତେଜସ୍ୱିନୀର ଗୋଟେ ରାଜକୁମାର ସହିତ ଦେଖା ହେଲା। ସେ ଦୁହେଁ ସାଙ୍ଗ ହେଲେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ କରିବେ ବୋଲି ଭାବିଲେ। କିନ୍ତୁ ତେଜସ୍ୱିନୀର ବାପା ଏଥିରେ ରାଜି ନଥିଲେ। ଆଉ ତାପରେ କଣ ହେଲା? ଠିକ ଏତିକି ବେଳକୁ ଅନ୍ଧାରି ରାଜ୍ୟର ରାଣୀ ରତ୍ନାଙ୍ଗୀ ତେଜସ୍ୱିନୀକୁ ମାରିବାକୁ ଚାହିଁଲା। ସେ ତେଜସ୍ୱିନୀକୁ ମାରିବା ପାଇଁ ହିଡ଼ିମ୍ବା ନାଁର ଗୋଟେ ଅସୁରିଣୀକୁ ପଠେଇଲା। ଆଉ ସେ କଣ କଲା ଜାଣିଛ? ତା ପାଟିରୁ ବିଷାକ୍ତ ପୋକ ସବୁ କାଢ଼ିଲା। ଆଉ ସେ ବିଷାକ୍ତ ପୋକର ଆକ୍ରମଣରେ ଗାଁ ସାରା ଲୋକ ହନ୍ତସତ ହେଇଗଲେ। ସେ ହିଡ଼ିମ୍ବାକୁ ମାରିବା ପାଇଁ ତେଜସ୍ୱିନୀ ବାହାରିଲା। ଯୁଦ୍ଧ ହେଲା। ତେଜସ୍ୱିନୀ ସେ ହିଡ଼ିମ୍ବାକୁ ଜୀବନରୁ ମାରିଦେଲା। ତାପରେ ତ ତେଜସ୍ୱିନୀ ଜୀବନକୁ ଭଲ ଦିନ ଫେରିଥିବ ନା? ତେଜସ୍ୱିନୀର ଖରାପ ଦିନ ତ ଏଉଠୁ ଆରମ୍ଭ ହେଲା। ସେ ରତ୍ନାଙ୍ଗୀ ତେଜସ୍ୱିନୀ ଉପରେ ପ୍ରତିଶୋଧ ନେବା ପାଇଁ ସାରା ଗାଁରେ ନିଆଁ ଲଗେଇଦେଲା। ଗାଁର ନିଆଁ ଲାଗିବା ଯୋଗୁଁ ସାରା ଗାଁ ହୁତୁ ହୁତୁ ହେଇ ଜଳିଲା। ଆଉ ଠିକ ଏତିକି ବେଳକୁ ଗୋଟେ ମୋଟି ଅସୁରଣୀ ରତ୍ନାଙ୍ଗୀକୁ ସାହାଯ୍ୟ କରିବା ପାଇଁ ଆସିଲା। ତାର ଏତେ ଶକ୍ତି ଥିଲା ଯେ ତା ପାଟିରୁ ବାହାରୁଥିବା ପବନରେ ତେଜସ୍ୱିନୀ ଯାଇ କୋଉ ଗୋଟେ ଦୀପରେ ପଡ଼ିଲା। ତାକୁ ତା ବାପା ମା ଭାଇ ସମସ୍ତେ ଖୋଜିଲେ, କିନ୍ତୁ କେହି ବି ପାଇଲେନି। ତେଜସ୍ୱିନୀ ସେଇ ଦିନଠୁ ଦୀପରେ ଲୁହ ଗଡ଼େଇ ଚାଲିଲା। ତା ବାପା ମା ଭାଇ ଜେଜେମା ଆଉ ରାଜକୁମାର ସମସ୍ତେ ତାଠୁ ଅଲଗା ହେଇଗଲେ। ତେଜସ୍ୱିନୀ ଭାବିଲା ଏଣିକି ତା ଭାଗ୍ୟ, ତା ଭାଗ୍ୟ ତାକୁ ଯୁଆଡ଼େ ନେଇଯିବ ସେ ସେଇଆଡ଼େ ଯିବ। ଆଉ ତମେ କାହିଁ ସେ ତେଜସ୍ୱିନୀ ପାଇଁ କାନ୍ଦୁଛ ଯେ? ଆଜିଠୁ ଆଉ କାନ୍ଦିବନି, ଆଜିଠୁ ଆମେ ତିନି ଜଣ ସାଙ୍ଗ ହୋଇ ରହିବା, ଆଉ ଯାହା କରିବା ସାଙ୍ଗ ହୋଇ କରିବା। ଏ ପାଖରେ ଅଙ୍ଗ ଆଉ ସେ ପାଖରେ ବଙ୍ଗ, ଶିବ ଆଉ ରୁକ୍ମିଣୀଙ୍କର ଏବେ ଠାରୁ ତେଜସ୍ୱିନୀ ସାଙ୍ଗ। ଆମେ କିଛି ଠିକ କରନି ସରଦାର, ପିଲାମାନଙ୍କୁ ଉପାସ ରଖି ଗୋଟେ ପାପ କରିଛ। ବେମନର ପାପ ପୁଣ୍ୟର ହିସାବ ତମ ଭଳି ମଣିଷ ରଖନ୍ତି, ଆମ ଭଳି ପ୍ରେତ ନୁହେଁ। ଜାଣିଛ, ତମକୁ ପୃଥିବୀର କୋଉ ଦେବତା ବି ଏ ପାପର କ୍ଷମା କରିବେନି। ହାଫୁସ, ଦେବତାମାନଙ୍କର ତ ଭୂତମାନେ ବିରୋଧୀ, ଆଉ ଦେବତାମାନଙ୍କ ପ୍ରତି ବିରୋଧୀ କରିବା ଭୂତମାନଙ୍କ ପାଇଁ ପୁଣ୍ୟ। ତମମାନଙ୍କ କଥା ମୁଁ ବହୁତ ମାନିଲି, ହେଲେ ଛୋଟ ପିଲାମାନଙ୍କୁ ଉପାସ ରଖି ମୋ ବିବେକକୁ ବାଧିଛି। ଏ ଭାଷଣବାଦୀ ବନ୍ଦ କର, ଆମେମାନେ ଯାହା କହୁଛୁ ତୁ ଠିକ ସେଇଆ କରିବା ଦରକାର, କାହିଁକି ନା ତୁ ଆମ ମାନଙ୍କର ପ୍ରୀତ ଦାସ। ହାଫୁସ, ମୁଁ ଜାଣିଛି ତମମାନେ ମତେ କିଣି ସାରିଛ, ହେଲେ ମୋର ଏଇ ସରଳ ହୃଦୟକୁ କେବେ ବି କିଣି ପାରିନ। ହୃଦୟ ଫୃଦୟ ଆମେ କିଛି ବୁଝୁନା, ଆମେ ଯାହା କହୁଛୁ ତୁ ମାନିବା ପାଇଁ ବାଧ୍ୟ। ଶୁଣ, ରାତି ପାଇ ପାଇ ଆସିଲାଣି, ସୂର୍ଯ୍ୟ ଉଦୟ ପୂର୍ବରୁ ଆମକୁ ଏ ଡଙ୍ଗାରୁ ଉଭାନ ହେବାକୁ ପଡ଼ିବ, କିନ୍ତୁ ତା ଆଗରୁ ତୋ ପାଇଁ କେତେଟା ଆଦେଶ ଅଛି, ତତେ ମାନିବାକୁ ହବ। ହଉ କୁହନ୍ତୁ କ'ଣ କରିବାକୁ ପଡ଼ିବ? ସେ ପିଲାମାନଙ୍କୁ ତୁ ଯେମିତି ଉପାସ ରଖିଥିଲୁ ଠିକ ସେମିତି ଉପାସ ରଖିବୁ। ନା ମୁଁ ପାରିବିନି। ଉଚ୍ଚତା ଯେତିକି ଛୋଟ, ତୋ ପ୍ରାଣ ତାଠୁ ଅଧିକ ଛୋଟ। ମୁଁ ଚାହିଁଲେ ତତେ ଗୋଟାଏ ମୁହୂର୍ତ୍ତରେ ହାଫୁସ କରିଦେବି। ଛାଡ଼ିଦିଅ ଛାଡ଼ିଦିଅ ସର୍ଦ୍ଦାର, ତମେ ଯାହା କହ ମୁଁ ମାନିବି। ଛାଡ଼ ତୁ ଆମ କଥା ମାନିବାକୁ ବାଧ୍ୟ ଯାଦୁ, କାରଣ ତୁ ଆମର କୀର୍ତ୍ତଦାସ। ଠିକ ଅଛି, ତମେ ଯାହା କହିବ ମୁଁ ସେୟା କରିବି, ସେ ପିଲାମାନଙ୍କୁ ଖାଇବାକୁ ଦେବିନି। ଏଇ ଦେଖ ସୂର୍ଯ୍ୟୋଦୟ ହେଇଗଲା। ଯାଦୁ, ଏବେ ଆମର ଯିବାର ସମୟ ହେଇଗଲାଣି, ତତେ ଯାହା ଯାହା କୁହାହେଇଛି
ସେଥିରୁ ଯେମିତି ଟିକେ ବି ଏପଟ ସେପଟ ନ ହୁଏ। ରାତିରେ ସିନା ମୁଁ ତମମାନଙ୍କୁ ଭୟ କରେ, ହେଲେ ଦିନରେ ତମମାନେ ସମସ୍ତଙ୍କୁ ଭୟ କର। ତମମାନେ ତ ସବୁ ଚାଲିଗଲ, ଏବେ ମୁଁ କ'ଣ କରିବି ସେ ନିଷ୍ପତ୍ତି ମୁଁ ନିଜେ ନେବି। ଅବରା କାଟ ଅବରା ଗିଲି ଗିଲି ଅକ୍କ। ଯାଦୁ ତମେ ଆଉ ଟିକେ ଶୋଇବାକୁ ଦେଇଥିଲେ ହେଇନଥାନ୍ତା? ଏଇଟା ଏବେ ଶୋଇବାର ସମୟ ନୁହେଁ ତେଜସ୍ୱିନୀ। ଦେଖ ସୂର୍ଯ୍ୟ ଉଦୟ ହେଇଗଲାଣି, ଆମକୁ ସିଆଡ଼େ ଅନେକ କାମ କରିବାର ଅଛି। ଶିବା ରୁକ୍ମଣୀ ପାଣି ଅଛି, ଯାଅ ମୁହଁ ଧୋଇ ଆସ। ଆଉ ଶୁଣ, ମଧୁର ପାଣି ଅଳ୍ପ ଅଛି, ସେ ଅଳ୍ପ ପାଣିରେ ମୁହଁ ଧୋଇଦେବ, ବୁଝିଲ? ଯାଅ। ତେଜସ୍ୱିନୀ, କାଲି ପିଲାମାନେ ଉପାସ ରହିଲେ ମୋତେ ଜମା ଭଲ ଲାଗିଲାନି। ଆଉ କ'ଣ କରିଥାନ୍ତି ଯେ ତମେ ତାଙ୍କ କଥାରେ ତାଲା ପକାଇ ଜଲ୍ଦି ପଳେଇଲ? ମୁଁ କ'ଣ କରିଥାନ୍ତି, ମୁଁ ତ ନିଜକୁ ତାଙ୍କ ପାଖରେ ବିକ୍ରି କରିଦେଇଛି। କିନ୍ତୁ ପିଲାମାନେ କାଲି ରାତିରେ ଖାଇନାହାନ୍ତି ବୋଲି ଏକଥା ତମେ କେମିତି ଜାଣିଲ? ଆହୁରି ଅନେକ କଥା ଜାଣିଛି, ଏ ଯାଦୁର ମନ ଯେତେ ବେଶୀ ଜାଣେ ସେତିକି କମ୍ କଥାବାର୍ତ୍ତା କରେ। ଖାଲି ପିଲାମାନଙ୍କୁ ଗପ ଶୁଣିଦେଲେ ତାଙ୍କର ପେଟ ପୁରିଯାଏନି। ଆଚ୍ଛା, ମୁଁ କାଲି ସେମାନଙ୍କୁ ଗପ ଶୁଣାଉଥିଲି ବୋଲି ସେ କଥା ତମେ କେମିତି ଜାଣିଲ? ମୁଁ ଯାହା ଜାଣିବି ତମେ ସେଇଆ ଜାଣିବ, ମୋତେ ପଚାରିବା ଅଧିକାର ତମର ନାହିଁ। ତେଜସ୍ୱିନୀ, ଆମେ ମୁହଁ ଧୋଇ ଆସିଲୁ, ତମେ ପରା କହିଥିଲ ଯାଦୁ ଆସିଲେ ଖାଇବାକୁ ଦବ। ଏ ଯାଦୁ, ଆମକୁ କ'ଣ ଖଣ୍ଡେ ଖାଇବାକୁ ଦେ। ଖାଇବୁ ତ, ଠିକ ଅଛି। କାଲି ରାତିରେ ଯେମିତିଆ ଖାଦ୍ୟ ଆଣିଥିଲୁ ସେମିତିଆ ଖାଦ୍ୟ ଦରକାର। ଠିକ ଅଛି, ଖାଇବା ମିଳିଯିବ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ବ୍ୟବସ୍ଥା କରିବ ଯେ, ଯଦି ସେ ଭୂତମାନଙ୍କର ସର୍ଦ୍ଦାର ଆସିଯାଏ ତ? ତମେ ବ୍ୟସ୍ତ ହୁଅନି, ସେମାନେ ଏଠୁ ଅନେକ ବେଳେ ପଳେଇଲେଣି। ତମେ ବିଶ୍ୱାସ କର, ଭୂତମାନଙ୍କ ସଂସାର ସୂର୍ଯ୍ୟ ଅସ୍ତ ପରେ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଶେଷ ହୁଏ। ଯାଦୁ, ଆଉ ତୁ ଡେରି କରନା, ଆମକୁ ଖାଇବାକୁ ଦେ। ଠିକ ଅଛି। ଅବରକା ଡବରା ଗିଲି ଗିଲି ଅକ୍କା। ଆପଣ ଏସବୁ କିଛି ଠିକ୍ କରିନାହାନ୍ତି ରାଜକୁମାର। ମହାରାଣୀ ରତ୍ନାଙ୍ଗୀର ମୃତ୍ୟୁଦଣ୍ଡକୁ ଭୟ କରି ଶେଷରେ ତାର ସେ କୁଶ୍ଚିର ଭଉଣୀକୁ ବାହା ହେବାକୁ କଥା ଦେଇଦେଲେ। ଆମର ମଥା କଟିଯାଇଥିଲେ ଠିକ୍ ହେଇଥାନ୍ତା ରାଜକୁମାର, କିନ୍ତୁ ମୋ ଭଉଣୀକି ଦେଇଥିବା କଥାକୁ କାଟିଦେଲେ ମୁଁ ସହିପାରିବିନି। ଆଉ ମୋ ଭଉଣୀ ତେଜସ୍ୱିନୀ, ସେ ତ ବଞ୍ଚିଥାଉ ଥାଉ ମରିଯିବ। ଆପଣଙ୍କ ଦେହରେ କ୍ଷତ୍ରିୟର ରକ୍ତ ବହୁଛି ରାଜକୁମାର, ଆପଣ ଚାହିଁଥିଲେ ରତ୍ନାଗି ପାଖରୁ ବଞ୍ଚିବା ପାଇଁ ଆଉ କିଛି ଉପାୟ କରିପାରିଥାନ୍ତେ, କିନ୍ତୁ ତାର ସେ ଭଉଣୀକୁ ବାହା ହୋଇଗଲେ ତାହା ମୃତ୍ୟୁ ସହିତ ସମାନ ହୋଇଯିବ ରାଜକୁମାର। ଆଉ ମୋ ଭଉଣୀ ଯଦି ଫେରିଆସେ, ସିଏ ଯଦି ଶୁଣେ ଆପଣ ଆଉ କାହାକୁ ବାହା ହେବାକୁ ଯାଉଛନ୍ତି, କେମିତି ବଞ୍ଚିବ ସିଏ? ଆଉ ଆପଣ ତାକୁ ଭୁଲିଯାଇ ଶାନ୍ତିରେ ରହିପାରିବେ?
କେମିତି ମୁଁ ଶାନ୍ତିରେ ରହିପାରିବି ବଳତର? କେମିତି ମୁଁ ତେଜସ୍ୱିନୀକୁ ଭୁଲିଯିବି? ସେ ନିଖୋଜ ହେଲା ଦିନଠାରୁ ଦିନ କ'ଣ ରାତି କ'ଣ ମୁଁ ସବୁକିଛି ଭୁଲି ଯାଇଛି। ମୋ ଆଖିରୁ ଯେମିତି ନିଦ ହଜିଯାଇଛି, ପ୍ରତିଟି ମୁହୂର୍ତ୍ତରେ ଯଦି କିଛି ଭାବୁଛି କେବଳ ମୁଁ ତେଜସ୍ୱିନୀ ବିଷୟରେ ଭାବୁଛି। ଖୋଜି ବୁଲୁଛି ମୁଁ ତାକୁ, ଖୋଜି ବୁଲୁଛି। ଖାଲି କଥାରେ କହିଦେଲେ ହେବନି ରାଜକୁମାର, ଯଦି ଆପଣଙ୍କର ପ୍ରେମ ସତ୍ୟ ତାହେଲେ ପ୍ରମାଣ କରି ଦେଖାନ୍ତୁ। ରତ୍ନାଙ୍ଗୀକୁ ନିଜ ସାମର୍ଥ୍ୟର ପରିଚୟ ଦିଅନ୍ତୁ। ଏଠି ସାମର୍ଥ୍ୟର ଆବଶ୍ୟକତା ନାହିଁ ପ୍ରହରୀ, ଯଦି ଆବଶ୍ୟକତା ଅଛି କେବଳ ବୁଦ୍ଧିମତାର। ମଣିଷ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ବୁଦ୍ଧି ନଥିଲେ ତାର ସବୁ ଶକ୍ତି ସବୁ ସାମର୍ଥ୍ୟ ତୁଚ୍ଛ। ରତ୍ନାଗିରିର ସେ ଅସୁନ୍ଦରୀ ଭଉଣୀକୁ ବାହାବାଟା ମୋର କେବଳ ଗୋଟେ ନାଟକ, କେବଳ ଗୋଟେ ଛଳନା। କାହିଁକିନା ଶତ୍ରୁମାନଙ୍କ ସହିତ ମୁକାବିଲା କରିବା ପାଇଁ ଏଇଟା ହେଉଛି ଆମମାନଙ୍କ ପାଇଁ ଉଚିତ ବାଟ। ଆଉ ସେଇଥିପାଇଁ ମୁଁ ସେ ରତ୍ନାଗିରିର ଅସୁନ୍ଦରୀ ଭଉଣୀକୁ ବାହାବାକୁ ରାଜି। ଆଉ ତାପରେ ରତ୍ନାଗିରି ଦେଇଥିବା ମୃତ୍ୟୁଦଣ୍ଡକୁ ଫାଙ୍କି ଦେଇ ଆମେ ଏଠୁ ଆରାମସେ ଖସି ଯାଇପାରିବା। ଆଉ ତାପରେ ରତ୍ନାଗିରିର ମୃତ୍ୟୁ ବିଷୟରେ ଯୋଜନା କରିବା। ଏଠୁ ଖସିଯିବା ଏତେ ସହଜ ନୁହେଁ ରାଜକୁମାର। ଭବିଷ୍ୟତରେ କ'ଣ ଘଟିବ କ'ଣ ନ ଘଟିବ ସେ ବିଷୟରେ ଏବେ ଚିନ୍ତା କରିବା ଦରକାର ନାହିଁ ହଳଧର। ମୁଁ ରାଜକୁମାର ସୂର୍ଯ୍ୟାଦିତ୍ୟ ତମମାନଙ୍କୁ କଥା ଦେଉଛି, ମୋ ଯୋଜନାରେ ମୁଁ ନିଶ୍ଚୟ ସଫଳ ହେବି। କିନ୍ତୁ ହଁ, ଗୋଟେ କଥା ମନେ ରଖିଥାଉ, ଏବେ ଆମେ ସେ ରତ୍ନାଗିରିର ଅସୁନ୍ଦରୀ ଭଉଣୀ ସହିତ ଯେତେ ମିଳାମିଶା କରିବା ଆମମାନଙ୍କ ପାଇଁ ସେତେ ଭଲ। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ମହାରାଣୀ ରତ୍ନାଙ୍ଗୀଙ୍କର ବଡ଼ ଭଉଣୀ ସ୍ୱର୍ଣ୍ଣ ରାଜ୍ୟର ରାଜକୁମାରଙ୍କ ସାକ୍ଷାତରେ ଯାଉଛନ୍ତି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଛଳନା ପାଇଁ ଛଳନା ହିଁ ଦରକାର ରାଜକୁମାର, ଆପଣ ଆପଣ ଠିକ୍ କହିଛନ୍ତି। ତମେ କ'ଣ ମୋତେ ଏମିତି ଚାହିଁଛ ଯେ? ମୋତେ ଭାରି ଲାଜ ଲାଗୁଛି। ମୁଁ ନା ବହୁତ ଖୁସିରେ ତମ ପାଇଁ କିଛି ଖାଇବା ଆଣିଛି, ତମେ ଖାଇଲେ ମୋ ପେଟ ପୁରିଯିବ। ଏ ମୋ ସ୍ୱାମୀକୁ ଖାଇବାକୁ ଦେ। ଭୋକ ହେଲାଣି ତେଜସ୍ୱିନୀ, ପେଟରେ ମୂଷା ଦୌଡ଼ିବା ଆରମ୍ଭ କଲଣି। ମୋ ପେଟରେ ବି ବେହେଲା ବାଜିଲାଣି। ସମସ୍ତେ ଚୁପଚାପ ଛିଡ଼ା ହୁଅ। କାହିଁକି ତେଜସ୍ୱିନୀ, ପିଲାମାନଙ୍କୁ ଭୋକ ଲାଗୁଛି। ଏଇଟା ଯେ ଆମ ଖାଦ୍ୟ ସେ କଥା ତମେ କେମିତି କହୁଛ? ଆରେ ଏଇଟା ହଉଛି ଆମ ଖାଦ୍ୟ। ଏଇଟା ଯେ ଭୂତମାନଙ୍କର ଖାଦ୍ୟ ହେଇନଥିବ ଏ କଥା କିଏ କହିବ? ଆରେ ଭୂତମାନେ ତାଙ୍କ ଚଉଦ ପୁରୁଷରେ ଏମିତି ଖାଦ୍ୟ ଖାଇନଥିବେ। ବହୁ କଷ୍ଟରେ ମୁଁ ପିଲାମାନଙ୍କ ପାଇଁ ଏ ଖାଦ୍ୟ ବନେଇଛି। ହଁ ହଁ, ଏଇଟା ଯାଦୁର ଖାଦ୍ୟ। ମୋତେ ପ୍ରମାଣ ଦରକାର ଯାଦୁ। ପ୍ରମାଣ ଦରକାର? ପ୍ରମାଣ ଦରକାର ତ, ଠିକ୍ ଅଛି। ତେଜସ୍ୱିନୀ, ଆମ ଖାଦ୍ୟ କୁଆଡ଼େ ଗଲା? ଯାଦୁ, ମୁଁ ତମକୁ ପ୍ରମାଣ ମାଗିଥିଲି, ଖାଦ୍ୟକୁ ଉଭାନ କରିବାକୁ କହିନଥିଲି। ମୋ ପେଟରେ ବି ତାବଲାରେ ସ୍ୱର ବାଜିଲାଣି। ଆରେ ସତ୍ୟ ତ, ମୋ ପେଟରେ ବେହେଲା ବାଜିଲାଣି ତେଜସ୍ୱିନୀ। ଯାଦୁ,
ପିଲାମାନଙ୍କୁ ଭୋକ ହେଲାଣି, ମୋତେ ଏବେ ପ୍ରମାଣ ଦରକାର ଆଉ ତା ସହିତ ଖାଦ୍ୟ ବି ଦରକାର। ଆଚ୍ଛା ଠିକ୍ ଅଛି, ଏବେ କୁଞ୍ଚା ଖାଅ। ମୋ ଭାଗ୍ୟ, ଏଗୁଡା କଣ ଆମେ ଖାଇବୁ? ତେଜସ୍ୱିନୀକୁ ପ୍ରମାଣ ଦରକାର ନା କଣ? ଏବେ କୁଞ୍ଚା ପରିବା ଦେଖିକି ବିଶ୍ୱାସ ହେଲା? ମୋର ବିଶ୍ୱାସ ହେଲା ଯାଦୁ, ମୋର ବିଶ୍ୱାସ ହେଲା। ଏବେ ପିଲାମାନଙ୍କୁ ଭୋକ ହେଲାଣି। ଯାଦୁ, ଭୂତ ମାନଙ୍କର ସର୍ଦ୍ଦାର ଆସି ପୁଣି ଅଟକେଇବେନି ତ? ଗିଲିଗିଲି ଅକ୍କା, ସେମାନଙ୍କର ରାଜ ହଉଛି ରାତିରେ, ଦିନରେ ନୁହଁ। ସେ କେବେଠୁ ଚାଲିଗଲେଣି? ଆରେ ପିଲାମାନେ ଚାହିଁଛ କଣ? ଖାଅ, ଖାଇବା ଆରମ୍ଭ କର, ପେଟ ଫୁଲ କରି ଖାଅ। ଗିଲିଗିଲି ଅକ୍କା, ଖାଇଚଲ ଖାଇଚଲ, ପେଟ ଭରିକି ଖାଅ, ମନ ଖୁସ କରି ଖାଅ, ପୁରା ପେଟ ପଟେ ଖାଇ ନାକ ପଟେ କାଢ, ଖାଅ ଖାଅ। ଆଉ କିଛି ହବନି, ଖାଅ ଖାଅ ଖାଇଚାଲ, ମନ ଖୁସ କରି ଖାଅ, ପେଟ ଭରିକି ଖାଅ। ତମକୁ କହିଲି ନା ମତେ ଏମିତି ଚାହ ନା, ମତେ ଭାରି ଲାଜ ଲାଗୁଛି। ବାହାଘର ପରେ ଯେତେ ଦେଖିବା କଥା ସେତେ ଦେଖିବ। ଏ ଦେଲୁ, ମୁଁ ନିଜେ ତାଙ୍କ ପାଇଁ ଖାଇବା ବାଢ଼ିବି। ଏସବୁ ତମେ କିଛି ଠିକ କରୁନ ପ୍ରିୟ, ମୋ ସାଙ୍ଗରେ ମୋ ବନ୍ଧୁମାନେ ଅଛନ୍ତି, ସେମାନେ ବି ବହୁତ ଭୋକିଲା। ଆତିଥ୍ୟତା ପାଇଁ ସେମାନଙ୍କ ପାଇଁ ବି ତମେ ଭୋଜନର ବ୍ୟବସ୍ଥା କରିବା ଉଚିତ। କ୍ଷମା କରିଦିଅ ପ୍ରିୟେ, କାଲିଠାରୁ ତମରି କଥା ଖାଲି ଭାବୁଛି, ମତେ ଆଉ କିଛି ଦିଶୁ ନାହିଁ। ସେଥିପାଇଁ ଏ ଖାଇବା ତମ ପାଇଁ ହିଁ ଆଣିଛି, କାଲିଠୁ ତମ ବନ୍ଧୁମାନଙ୍କ ପାଇଁ ବି ମୁଁ ଆଣିବି। ରାଜକୁମାର, ମୋ ପେଟ ଭାରି ଜୋରରେ କାଟୁଛି ରାଜକୁମାର, ପେଟ ପେଟ। ରାଜକୁମାର, ମୋ ପେଟ ଯନ୍ତ୍ରଣା ବଢ଼ିଗଲାଣି, ମୁଁ ନ ଖାଇ ନପିଇ ମୋ ପେଟ ଏମିତି କାମୁଡ଼ୁଛି। ରାଜକୁମାର, କିଛି ଖାଇବାକୁ ଦିଅ, ପେଟ ଏମିତି କାମୁଡ଼ୁଛି ମୁଁ ସହିପାରୁନି। ରାଜକୁମାର, ଦେଖୁଛ ତ ପ୍ରିୟ, ମୋ ବନ୍ଧୁମାନେ କେମିତି ଭୋକରେ ଛଟପଟ ହେଉଛନ୍ତି, ସେମାନଙ୍କ ଯନ୍ତ୍ରଣା ମୁଁ ଦେଖିକି ସହିପାରୁନି। ତମେ ଗୋଟେ କାମ କରୁନ, ଏ ଯେଉଁ ଖାଇବା ମୋ ପାଇଁ ଆଣିଛ ତମେ ସେମାନଙ୍କୁ ଦେଇଦିଅ। ନାଇଁ, ସେମିତି ହେଇପାରିବନି, ମୁଁ ଏ କେତେ ଶ୍ରଦ୍ଧାରେ ତମ ପାଇଁ ଏସବୁ ଖାଇବା ଆଣିଥିଲି। ଜାଣିଲ ପ୍ରିୟ, ଏସବୁକୁ କେବେ ବି ମମତା, ସ୍ନେହ, ଭଲ ପାଇବା କୁହାଯାଏନି। ତମେ ଯଦି ସତରେ ମୋତେ ଏତେ ଭଲ ପାଉଛ, ଏତେ ଆଦର କରୁଛ, ଭବିଷ୍ୟତରେ ଯେତେବେଳେ ମୁଁ ରାଜପ୍ରସାଦରେ ଜୟୀ ହେବି, ମୁଁ ଏ କାରାଗାର ଭିତରେ ନୁହେଁ, ରାଜପ୍ରସାଦରେ ଭୋଜନ ଗ୍ରହଣ କରିବି। କ'ଣ ହେଲା ଯେ, ମୋର କ'ଣ ତମ ଉପରେ ଏତିକି ଅଧିକାର ନାହିଁ ଯେ ମୁଁ ତମ ସାଙ୍ଗରେ ରାଜପ୍ରସାଦରେ ଭୋଜନ ଗ୍ରହଣ କରିପାରିବି ବୋଲି? ତମେ ସତରେ ମୋ ହାତରେ ଖାଇବ ରାଜକୁମାର? ଏ ତୁମର ପରମ ଭାଗ୍ୟ, ଆସ ରାଜପ୍ରସାଦ ଭିତରେ ତମକୁ ମୋ ନିଜ ହାତରେ ଖୁଆଇଦେବି। ଏବେ ତାହେଲେ ମୋ ପରିକଳ୍ପିତ ଯୋଜନା ସଫଳ ହେବାକୁ ଯାଉଛି।
କି ଶାନ୍ତି, ଧନ୍ୟବାଦ ଯାଦୁ। ଯାଦୁ ମୁଁ ସାତଶହ ଟିକିଆ ମାକେଜନ ଖାଇ ଦେଇଛି। ଏ ପାଳ ବୋତଳ କ'ଣ ହାତ ଫିକିଛୁ? ଆସିଲୁ ଆସିଲୁ, କ'ଣ ମୋତେ ଟିକେ ଧରି ନବୁ? ମୁଁ ଉଠିପାରୁନି, ଖାଲି ବାହାରକୁ ତୁ ଟିକେ ଧରି ନେଇଯା ହାତ ଧୋଇବା ଯାଏଁକି। ଆଚ୍ଛା, ନହେଲେ ତୁ ଗୋଟେ ଯାଦୁ କରିଦେ ଯେମିତି ଆମ ହାତ ଆପେ ଆପେ ଧୋଇଯିବ। ଆଚ୍ଛା, ତମେ ଦୁଇଟା ବହୁତ ଅଳସୁଆ ଜଣେ, ଖାଇବାକୁ ଦେବି ହାତ ଧୋଇଦେବି ଜମା ଶୁଣିବିନି। ଶୁଣ, ଏ ଥାଳି ତମେ ଦୁଇଟା ଉଠେଇକି ନେଇକି ଯିବ, ସେଠି ହାତ ଧୋଇବ, ଏ ଥାଳି ଧୋଇକି ଆଣିକି ଆସିବ। ଯାଦୁ, ଛୋଟ ପିଲାମାନଙ୍କୁ କାମରେ ଲଗେଇବା ଅଧର୍ମ ହବ। ଆଉ କାହା ହାତରେ ବିକ୍ରି ହେଲା ପରେ ଧର୍ମ ଅଧର୍ମର ଜ୍ଞାନ ନଥାଏ ତେଜସ୍ୱିନୀ। ଯାଦୁ, ତମ ଦେହଟା ସିନା ବିକ୍ରି ହେଇଛି, କିନ୍ତୁ ବିବେକଟା ତ ତମର। ବିବେକ ଅଛି ବୋଲି ତମମାନଙ୍କ ପାଇଁ ଏ ହୃଦୟଟା କାନ୍ଦୁଛି। ମୋର ତ ଇଚ୍ଛା ହଉଛି ଯାଦୁରେ ଯାଦୁରେ ତମମାନଙ୍କୁ ସ୍ୱର୍ଗର ଖୁସି ଦିଅନ୍ତି, ହେଲେ ଏ ଭୂତମାନଙ୍କ ଭୟରେ ମୁଁ ଚୁପ୍ ରହିଛି। ମୁଁ ଜାଣିଛି ଯାଦୁ, ତମେ ମଣିଷ ହିସାବରେ ବହୁତ ଭଲ। ଆଚ୍ଛା ଯାଦୁ, ତମେ କିଏ? ତମ ଘର କୋଉଠି? ତମ ବାପା ମା ଏମାନେ ସବୁ କିଏ? କାହିଁ ତମେ ତ ଏମାନଙ୍କ ବିଷୟରେ ମୋତେ କେବେ କହିନ।